ମୁଁ ମା ହବାକୁ ଯାଉଛି ଲୋ ତ ସାହିତ୍ୟ ଖାତାର ଅଙ୍କ କିଏ କଷିଲା ଲୋ ବାବା ଖଣ୍ଡିଆ ଭୂତା ସେ ଭୂତ କ'ଣ ତତେ ଇଣ୍ଟରନେଟ୍ ମାଧ୍ୟମରେ ଦେଲା ନା କହିଲୁ ତାଙ୍କଠାରୁ ତମେ ସେ ଜ୍ଞାନ ପାଇଲେ ନା ତମେ ବି ପିଲାର ମା ହେଇଯିବ ହଁ ଏତେ ପାୱାର ସେ ଶଳା ବାବାର ଆଉ କୁଆଡ଼େ ଗଲା କ'ଣ କରିବ ତା ଦାଢ଼ିରେ ମୁଁ ଆଜି ଡିଆ ସିଲି ମାରିବି କ'ଣ ଆ ମଦ ସାଙ୍ଗରେ ଆଇଁଷ ନହେଲା ବେଳକୁ ମୋ ମୁଣ୍ଡ ଖରାପ କରୁଛି ଖାଇ ଖାଇ ମୋତେ ଖୋଳ କଲାଣି ଶୃଗାଳ କ୍ଷୀର ଖାଇ ଖଣ୍ଡିଆ ତମେ